ପରେ ହକି ଲିଜେଣ୍ଡଙ୍କ ମେଳି ରାତି ପାହିଲେ ଅର୍କ କ୍ଷେତ୍ରରେ ସର୍ବଭାରତୀୟ ହକି କନକ୍ଲେଭ ବିଶ୍ୱକପ୍କୁ ମଝିରେ ଆଉ ତିନି ଦିନ ବାକି ଥିବା ବେଳେ କାଲି କୋଣାର୍କରେ ହେବ ହକି କନକ୍ଲେଭ ଯେଉଁଥିରେ ଯୋଗଦେବେ ସାରା ଦେଶର ହକି କିମ୍ବଦନ୍ତୀ 1975 ବିଶ୍ୱକପ୍ରେ ସ୍ୱର୍ଣ୍ଣ ଜିତିଥିବା ଭାରତୀୟ ଟିମ୍ରେ ରହିଥିବା ସଦସ୍ୟଙ୍କ ସହ ସମସ୍ତ ରାଜ୍ୟ ହକି ଫେଡେରେସନର ସଭାପତି ଓ ସେକ୍ରେଟାରୀ ଏବଂ ହକି ଇଣ୍ଡିଆର ପଦାଧିକାରୀ ଯୋଗଦେବେ କନକ୍ଲେଭରେ ହକିର ବିକାଶ ନେଇ ଆଲୋଚନା କରାଯିବ ବିଶେଷକରି ମଡର୍ଣ୍ଣ ହକିକୁ ନେଇ ହେବ ଚର୍ଚ୍ଚା କ'ଣ କଲେ ହକି ଖେଳର ଲୋକପ୍ରିୟତା ବଢ଼ିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ସମସ୍ତଙ୍କୁ ବିଶ୍ୱକପ୍ରେ ସାମିଲ କରାଯାଉଛି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଓଡ଼ିଶା ସହ ଦେଶ ରହିଛି କନକ୍ଲେଭ ଜରିଆରେ ବିଶ୍ୱକୁ ଏହି ବାର୍ତ୍ତା ପ୍ରଦାନ କରାଯିବ ମଡର୍ଣ୍ଣ ହକି ଏବଂ ଓଲ୍ଡ ହକିରେ କ'ଣ ଚେଞ୍ଜେସ୍ ଆସିଛି କ'ଣ ଆଉ କରିବାକୁ କରିବା ପାଇଁ ଯିବା ତାକି ଆମ ଇଣ୍ଡିଆନ୍ ହକି ଆହୁରି ଇମ୍ପ୍ରୁଭ୍ ହୋଇପାରିବ ଡେଭଲପ୍ ହୋଇପାରିବ ତା ସାଙ୍ଗରେ ଯେଉଁ ଗ୍ରାସରୁଟ୍ ପ୍ରୋଗ୍ରାମ୍ ଆମ ଫ୍ୟୁଚର୍ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ୟା ଉପରେ ଚର୍ଚ୍ଚା ହେବାର ଅଛି ଆସନ୍ତା 11 ତାରିଖରେ ବାରବାଟୀରେ ହେବ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବିଶ୍ୱକପ୍କୁ ଭବ୍ୟ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶାରେ ପ୍ରାୟ ସବୁ ଟିମ୍ ପହଞ୍ଚି ସାରି ଏବେ ଅଭ୍ୟାସ ଜାରି ରଖିଛନ୍ତି ଶେଷ ଟିମ୍ ଭାବେ ଜାପାନ ଆଜି ଭୁବନେଶ୍ୱର ଆସୁଛି ସେପଟେ ଭାରତୀୟ ଦଳ ଦୀର୍ଘ 48 ବର୍ଷ ପରେ ଟ୍ରଫି ହାସଲ କରିବା ଲକ୍ଷ୍ୟରେ ଜୋରଦାର ଅଭ୍ୟାସ କରୁଛି ବିଶେଷଜ୍ଞ କହିଛନ୍ତି ଭାରତ ଯେଉଁ ପୁଲ୍ରେ ରହିଛି ତାହା ଅତି କଷ୍ଟସାଧ୍ୟ ଯେଉଁଥିରେ ଶକ୍ତିଶାଳୀ ସ୍ପେନ୍ ଓ ଇଂଲଣ୍ଡ ସହ ୱେଲ୍ସ ରହିଛି ତେବେ ଘରୋଇ ପରିବେଶ ଟିମ୍ ଇଣ୍ଡିଆକୁ ସୁହାଇବ ବୋଲି ଆଶା କରାଯାଉଛି ଗ୍ରୁପ୍ ପର୍ଯ୍ୟାୟରେ ଭଲ କରିବା ଇଏ ଗୋଟେ ବଡ଼ ଆହ୍ୱାନ କାରଣ ସ୍ପେନ୍ ଆଉ ଇଂଲଣ୍ଡ ଅତ୍ୟନ୍ତ ଶକ୍ତିଶାଳୀ ଦଳ ପ୍ରଥମ 2ଟି ମ୍ୟାଚ୍ ଆମକୁ ଭଲରେ ଜିତିବାକୁ ପଡ଼ିବ ପ୍ରଥମ 2ଟି ମ୍ୟାଚ୍ ଯଦି ଆମେ ସ୍ପେନ୍ ଆଉ ଇଂଲଣ୍ଡ ବିପକ୍ଷରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଯଦି ଆମେ ବାହାର କରି ନେଉଛେ ତାହେଲେ ୱେଲ୍ସ ମ୍ୟାଚ୍ ଆମ ପାଇଁ ସୁବିଧାଜନକ ହେବ ପ୍ରଥମ ଥର ପାଇଁ ୱେଲ୍ସ ଆସୁଛି ଖେଳିବା ସକାଶେ ଆମକୁ ଟପ୍ କରିବାକୁ ପଡ଼ିବ ଟପ୍ କରିକି ସିଧାସଳଖ କ୍ୱାର୍ଟରକୁ ଯିବାକୁ ପଡ଼ିବ ଆସନ୍ତା 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍ ଏବେ ସାରା ରାଜ୍ୟ ଲାଗୁଛି ହକି ହକି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।